ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଅତି ସହଜ ଉପାୟରେ ମଇଦା ଖୁଡ଼ୁମା, ଯାହାକି ଖାଇବାକୁ ବହୁତ ହି କ୍ରଞ୍ଚି ହୋଇଥାଏ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ 2 କପ୍ ମଇଦା ସହିତ ମାତ୍ରାରେ ବେକିଂ ସୋଡ଼ା ଆଡ଼୍ କରିବା, ଯାହାକି ଆମର ମଇଦାକୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ। ତା ସହିତ କିଛିଟା କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଦିଅନ୍ତୁ। ଏବେ ଆମେ 2 କପ୍ ଚିନିକୁ ନେଇ ଭଲ ଭାବରେ ତାକୁ ମିକ୍ସ କରି ଦିଅନ୍ତୁ। ମିକ୍ସ ହୋଇଥିବା ଚିନିକୁ ଏବେ ଆମର ପ୍ରସ୍ତୁତ ଥିବା ମଇଦା ଇଏରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଅଟାର ବ୍ୟାଟର ବନେଇଲା ଭଳି ବନେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦିଅନ୍ତୁ। 10 ମିନିଟ୍ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ମଇଦା କେତେ ସ୍ପଞ୍ଜି ହେଇସାରିଲା। ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ବେଲି ନେବା। ବେଲିବା ପାଇଁ ଆମେ ପ୍ରଥମେ ଭଲ ଭାବରେ ଗୋଲ କରିକି ତାକୁ ମଇଦା ଦେଇକି, ବେଶୀ ମାତ୍ରାରେ ମଇଦା ଦେଇକି ତାକୁ ବେଲି ନେବେ। ବେଲିଲା ଟାଇମ୍ରେ ବେଶୀ ପତଳା କରିବେନି, ଟିକେ ମୋଟା ରଖିଲେ କାଟିବାକୁ ଭଲ ହେବ। ଏବେ ଆସନ୍ତୁ, ତାକୁ ଏବେ ଭଲ ଭାବରେ କାଟି ନେବା। ସବୁଯାକ ଏହିପରି ଭାବରେ କାଟିକି ପ୍ରସ୍ତୁତ କରି ଦିଅନ୍ତୁ। ଏବେ ଆମେ କଢ଼େଇରେ ତେଲ ପକାଇକି ଭଲ ଭାବରେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଛାଣିବା ଟାଇମ୍ରେ ବେଶୀ ଛାଣିବେନି, ଲାଇଟଲି ଛାଣିବେ, ଯାହାଫଳରେ କି କଲର୍ ଏମିତି ଆସିବ। ଏବେ ଆମର ଖୁଡ଼ୁମା ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ମର୍ଣ୍ଣିଂ କି ଇଭିନିଂରେ ସ୍ନାକ୍ସ ଭାବରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।